ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି, ଯାହାକି ଭିଡ଼ିଓ ହେଉଛି ଆମ ବସ୍ ରିଲେଟେଡ଼ ଉପରେ। ଆଉ ମୋର କହିବା କଥା ହେଲା ଯେ ଆମର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ଆମର ଧର ସମ୍ବଲପୁର, ଝାରସୁଗୁଡ଼ା ଆଉ ରାଉରକେଲା, ବାରିପଦା, ବାଲେଶ୍ୱର ଆଉ ଯେଉଁ ବ୍ରହ୍ମପୁର ହଉ, ଯେକୌଣସି ଡିଷ୍ଟ୍ରିକ୍ଟରୁ ଲୋକମାନେ ଭୁବନେଶ୍ୱରକୁ ଆସୁଛନ୍ତି, ସେମାନଙ୍କୁ ଜଣା ନାହିଁ ଯେ ଆମର ଯେଉଁ ଆମ ବସ୍ ବା ସିଟି ବସ୍ ଚାଲିଛି ଭୁବନେଶ୍ୱରରେ ସରକାରଙ୍କ ଦ୍ୱାରା, ତ ସେ ବସ୍ରେ କେମିତି ଆଉ କେଉଁ ଜାଗାକୁ ଯିବେ, ସେମାନଙ୍କୁ କିଛି ଜଣା ନଥାନ୍ତି। ତ ସେମାନେ ଆସିକି ବହୁତ ଲୋକ ପଚାରନ୍ତି, "ଭାଇ, ଏ ଜାଗାକୁ ଯିବ କି ଏ ବସ୍ କି ବସ୍ଟା କୁଆଡ଼େ ଯାଉଛି, କ'ଣ?" ଏସବୁ ଜିନିଷ ପଚାରୁଛନ୍ତି। ତ ମୁଁ ଏଇ ଭିଡ଼ିଓରେ ସେଇ ଜିନିଷଟାକୁ ଦୂର କରିବାକୁ ଚାହେଁ। ତ ଆପଣ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଦେଖିଲେ ଆପଣ ଜାଣିପାରିବେ ଯେ ଭିଡ଼ିଓରେ କେଉଁ ଜାଗାକୁ କୌଣସି ବସ୍ ଯାଉଛି। ତ ପର୍ଟିକୁଲାର ମୁଁ ଗୋଟେ 24 ଆଉ 24ର ଭିଡ଼ିଓ ନେଇକି ଆସିଛି ଆଜି। ତ ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖିଥିଲେ ଫଲୋ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ତ ପଛ ଗେଟ୍ ଦେଇକି ଚଢ଼ନ୍ତୁ, ଆଗ ଗେଟ୍ ଦେଇକି ଓହ୍ଲାନ୍ତୁ। ପାଖରେ ମିନିମମ୍ 5ରୁ 30 ଟଙ୍କା ପର୍ଯ୍ୟନ୍ତ ଚେଞ୍ଜ ନେଇକି ଆସନ୍ତୁ ଆଉ ଗାଡ଼ିଙ୍କ ଠାରୁ ଟିକେଟ୍ ମାଗିକି ନିଅନ୍ତୁ ଆଉ ନିଜର ଜିନିଷପତ୍ର ନିଜେ ଦାୟିତ୍ୱରେ ରଖନ୍ତୁ ଆଉ ପକେଟ ମାରି ବା ମୋବାଇଲ ଚୋରି, ଏ ପର୍ସ ପ୍ରତି ଧ୍ୟାନ ଦେଇକି ରଖିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ମୁଁ ତ୍ରିନାଥ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟା ହେଲା ରୁଟ୍ ନମ୍ବର 24 ବା 24ଇ। ତ ସେ 24 ନମ୍ବର ବସ୍ଟି ଆପଣ କଳିଙ୍ଗ ବିହାର ଭିତରୁ ସାଇ ମନ୍ଦିର ବା ରଙ୍ଗ ବଜାର ଯାଉଛି। ତ ତାରି ଭିତରେ ଯେତିକି ସବୁ ଷ୍ଟପେଜ ରହିଲା ଆଉ ଟାଇମିଂ, ତାରି ବିଷୟରେ ଆମେ କଥାବାର୍ତ୍ତା ହେବା। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ କହିଦେଉଛି ଯେ 24 ନମ୍ବରର ବସ୍ଟି କଳିଙ୍ଗ ବିହାର ଭିତରୁ ବାହାରୁଛି। ତ କଳିଙ୍ଗ ବିହାର ଭିତରୁ ବାହାରିଲେ କଳିଙ୍ଗ ବିହାରର ଷ୍ଟାର୍ଟିଂ ଷ୍ଟପେଜ, ତାପରେ ପରେ ରହିଯାଉଛି ହନୁମାନ ଛକ। ହନୁମାନ ଛକ ପରେ ରହିଯାଉଛି ଲେନ୍ 6, ତାପରେ ଡିଏନ୍ ମେଘାଲୟ ବା କଳିଙ୍ଗ ବିହାର ଛକ, ତାପରେ ରହିଯାଉଛି K9B Patrapada. ଆଉ ପାତ୍ରପଡ଼ା ପରେ ଆଳୁଗୋଦାମ, ଆଳୁଗୋଦାମ ପରେ ହେଉଛି ଆଇଗିଣିଆ, କିଡ୍ସ ହସ୍ପିଟାଲ ରୋଡ଼, କୋଳଥିଆ, ଖଣ୍ଡଗିରି, ଖଣ୍ଡଗିରି ବାଇପାସ୍, ବରମୁଣ୍ଡା ଭିତରକୁ ପୁରା ଯାଉଛି। ଆଉ ବରମୁଣ୍ଡା ଭିତରୁ ହିଁ ଆପଣ ବସିକି ଯାଇପାରିବେ, ବାହାରେ ତ ଗାଡ଼ି ରହିବ ନାହିଁ। ତ ତାପରେ ରହିଯାଉଛି ରାଜଧାନୀ କଲେଜ, ଫାୟାର ଷ୍ଟେସନ ଆଉ ସିଆର୍ପିଏଫ୍ ସ୍କୋୟାର, ନୟାପଲ୍ଲୀ, ଇସ୍କନ ଆଉ ନାବାର୍ଡ଼। ନାବାର୍ଡ଼ ପରେ ଜୟଦେବ ବିହାର ଓଭର ବ୍ରିଜ୍ ଉପରେ ରହିବ। ତାପରେ ରହିଲା ଆଇଏମ୍ଏମ୍ଟି ଆଉ ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ପରେ ଆମର ରହିଯାଉଛି ସତ୍ସଙ୍ଗ ବିହାର। ସତ୍ସଙ୍ଗ ବିହାର ପରେ ଭିଏସ୍ଏସ୍ ନଗର ରୋଡ଼, ତାପରେ ରସୁଲଗଡ଼। ରସୁଲଗଡ଼ରୁ ଆପଣ ରାଇଟ୍ ସାଇଡ଼୍ ବୁଲେଇ ବୁଲିକି ପଳେଇବ ଗାଡ଼ି, ଡାଇରେକ୍ଟ କଳ୍ପନା ପଟକୁ ଲାଇନ୍ ପଳେଇବ। କଳ୍ପନା ପଟ ଲାଇନ୍ ପଳେଇଲେ ସେପଟେ ଯାଇକି ଷ୍ଟପେଜ ଗାଡ଼ି ରହୁଛି। ଆଉ ଗାଡ଼ି ରହିଲେ ଆପଣ ସେଠି ଓହ୍ଲେଇ ପାରିବେ। ତାପରେ ରସୁଲଗଡ଼ ମାର୍କେଟ, ରସୁଲଗଡ଼ ମାର୍କେଟ ପରେ ବମିଖାଲ, ବମିଖାଲ ପରେ ରହିଯାଉଛି ଆମର ଏକାମ୍ବର ଟକିଜ, ଏକାମ୍ବର ଟକିଜ ପରେ ରହିଯାଉଛି ଆମର ଝାରପଡ଼ା। ଆଉ ଝାରପଡ଼ା ପରେ ଯାତ୍ରୀ ନିବାସ, ଲକ୍ଷ୍ମୀ ସାଗର, ଲକ୍ଷ୍ମୀ ସାଗର ପରେ ରହିଯାଉଛି ଓଲ୍ଡ ଷ୍ଟେସନ ବା ଯେଉଁଟା ଆମର ଷ୍ଟେସନ ବଜାର ଯେଉଁ କହୁଛନ୍ତି, ଓଲ୍ଡ ଷ୍ଟେସନ, ଯେଉଁଟା ପୁରୁଣା ଷ୍ଟେସନ ଥିଲା ଆଗରୁ। ତାପରେ ପରେ ଆମର ଶବର ସାହି, ଶବର ସାହି ପରେ କଳ୍ପନା, କଳ୍ପନା ପରେ ମ୍ୟୁଜିୟମ୍, ମ୍ୟୁଜିୟମ୍ ପରେ ଆମର ବିଜେବି କଲେଜ, ବିଜେବି କଲେଜ ପରେ ଆପଣଙ୍କର ପଡ଼ିଯିବ ଏମସିସ୍ କ୍ୟାଣ୍ଟିନ୍, ଏମସିସ୍ କ୍ୟାଣ୍ଟିନ୍ ପରେ ଶ୍ରୀ ହସ୍ପିଟାଲ, ଶ୍ରୀ ହସ୍ପିଟାଲ ରବି ଟକିଜ୍। ରବି ଟକିଜ୍ରୁ ଲେଫ୍ଟ ସାଇଡ଼୍ କଟିଯିବ। ଲେଫ୍ଟ ସାଇଡ଼୍ କଟିଗଲା ପରେ ରବି ଟକିଜ୍ ପରେ ଆମର ରାଜାରାଣୀ ଟେମ୍ପଲ୍, ତାପରେ ଚିଲି ପୋଖରୀ, ଚିଲି ପୋଖରୀ ପରେ ହେଉଛି ଆମର ଏମିତି ଯାଇକି ଯିବ ସାଇ ମନ୍ଦିର। ସାଇ ମନ୍ଦିର ହେଉଛି ତାର ଲାଷ୍ଟ ଷ୍ଟପେଜ୍। ଆଉ ସାଇ ମନ୍ଦିରରୁ ଯେଉଁଟା ଆମର 24ଇ, 24ଇଟା ସେଇଟା ଯାଉଛି ଆମର ରଙ୍ଗ ବଜାର। ତ ରଙ୍ଗ ବଜାର ଗଲେ ସେଇଠୁ ଆପଣଙ୍କର ସିଧା ପଳେଇବ ସାଇ ମନ୍ଦିର ଦେଇକି। ସାଇ ମନ୍ଦିର ଦେଇକି ଗଲେ ଭାରି ଆପଣଙ୍କର ଗୋଟେ ତାରିଣୀ ମନ୍ଦିର ପଡ଼ିବ। ନଦୀ ସେପଟେ ତାରିଣୀ ମନ୍ଦିର ଗୋଟେ ଷ୍ଟପ୍ ଅଛି। ତ ତାରିଣୀ ମନ୍ଦିର ଲେଫ୍ଟ ସାଇଡ଼୍ କଟିଗଲା ପରେ ରଙ୍ଗ ବଜାର, ରଙ୍ଗ ବଜାର ପରେ ବଇଁଚୁଆ, ବଇଁଚୁଆ ହେଉଛି ଲାଷ୍ଟ ଷ୍ଟପେଜ୍। ତ ଆପଣ ପୁରା ଷ୍ଟପେଜ୍ ଜାଣିଲେ, ପୁଣି ରିଟର୍ନ କଲାବେଳକୁ ପୁଣି ସେମ୍ ଷ୍ଟପେଜ୍ ରହିବ, ବୁଝିପାରିଲେ? ରିଟର୍ନ କଲାବେଳେ ସେମ୍ ଷ୍ଟପେଜ୍ ରହିବ। ମୁଁ ଆପଣଙ୍କୁ କହିଦେଉଛି ଆମ କଳିଙ୍ଗ ବିହାର ଟାଇମିଂଟା। ଯଦି ଆପଣଙ୍କୁ ଟାଇମିଂ ଦରକାର, ଯଦି ଜାଣିପାରୁନାହାନ୍ତି କେତେବେଳେ ଗାଡ଼ି ବାହାରୁଛି କ'ଣ, ଟାଇମିଂଟା କହିଦେଉଛି। ଷ୍ଟାର୍ଟିଂ ବସ୍ ହେଉଛି 6ଟା, 6ଟାରେ ଆମର ଷ୍ଟାର୍ଟିଂ ହେଇଯାଉଛି କଳିଙ୍ଗ ବିହାର ଭିତରୁ। ତ 6ଟାରେ ଗୋଟେ ବସ୍ ଯାଉଛି, 6:25, 6:25, 7:15, 7:40, 7:40 ପରେ 8:05, 8:30, 8:30 ପରେ 9:25, 9:45, 9:45, 10:05। 10ଟା 5 ପରେ ପରେ ତା ଭିତରେ ଗୋଟେ ଏସି ବସ୍ ରହୁଛି। ତା ଭିତରେ ବି ଏସି ରହୁଛି, ବଟ୍ ମୋ ପାଖରେ ସେ ଟାଇମିଂଟା ନାହିଁ ଟିକେ ଏବେ। ତାପରେ ପରେ 11ଟା ଆଉ 11ଟା 40, 12ଟା 20, 12ଟା 20 ପରେ ଗୋଟାକରେ ଗୋଟେ ବସ୍ ଯାଉଛି। ଗୋଟେ ପରେ 1:40, ଆଉ 1:40 ପରେ 2ଟା 25, 2ଟା 40, ଆଉ 2ଟା 40 ପରେ ପରେ 3ଟା 5, 3ଟା 4 ପରେ ପରେ ହେଉଛି 3ଟା 35ରେ ଯାଉଛି ଗୋଟେ, ଆଉ 4ଟାରେ ବି ଗୋଟେ ଯାଉଛି, 4ଟା 45ରେ ବି ଯାଉଛି, 5ଟା 30ରେ ବି ଯାଉଛି। ହଁ, 5ଟା 30ରେ ଯାଉଛି। ତାପରେ ପରେ ଆମର 6ଟାରେ ଗୋଟେ ବସ୍ ଯାଉଛି, ଆଉ ତାପରେ 6ଟା 20ରେ ବି ଗୋଟେ ଯାଉଛି, 6ଟା 50ରେ ଯାଉଛି, 7ଟା 10 ଲାଷ୍ଟ ବସ୍ ହେଉଛି। 7ଟା 30, 7ଟା 40 ଭିତରେ ଲାଷ୍ଟ ବସ୍ ଛାଡ଼ିବ ଆମ କଳିଙ୍ଗ ବିହାର ଭିତରୁ। ତାପରେ ପରେ ଆମେ ଜାଣିଦେବା ସାଇ ମନ୍ଦିର, ସାଇ ମନ୍ଦିରର ଟାଇମିଂ बारे में। ସାଇ ମନ୍ଦିର ଆପଣଙ୍କର ଷ୍ଟାର୍ଟିଂ ହେଇଯାଉଛି 7ଟା 40ରୁ। 7ଟା 40ରୁ ଷ୍ଟାର୍ଟ ହେଉଛି। ତାପରେ 8ଟା ଯଦି ଗୋଟେ ଛାଡ଼ୁଛି, 8ଟା ଆମର ବଇଁଚର ଛାଡ଼ୁଛି, ଯେଉଁଟା 24 ବଇଁଚର ଛାଡ଼ିବ। ତାପରେ ସାଇ ମନ୍ଦିର ଆମର 9ଟା 10, 9ଟା 40, ତାପରେ 11ଟା, 11ଟା ବି ସେଇଟା ବଇଁଚର ବି ଛାଡ଼ିବ, ସରି, 10ଟା, 10ଟା ବି ବଇଁଚର ଛାଡ଼ିବ। ତାପରେ 10ଟା 40 ସାଇ ମନ୍ଦିର, 11ଟା 10, 11ଟା 35, ଏସବୁ ଜିନିଷ ସାଇ ମନ୍ଦିରରୁ ଛାଡ଼ିବ। ତାପରେ 12ଟା 15 ଆଉ 12ଟା 40, ତାପରେ 11ଟା 40, ସରି, 1:40, 1:40ରୁ ସାଇ ମନ୍ଦିରରୁ ଛାଡ଼ିବ। ତାପରେ ପରେ ରହିଯାଉଛି 2ଟା, 2ଟା ବି ସେଇଟା ରଙ୍ଗ ବଜାରରୁ ଛାଡ଼ିବ। ତାପରେ 3ଟା 15, 3ଟା 15 ପରେ 3ଟା 45, 4ଟା 15, 4ଟା 15 ପରେ ପରେ 4ଟା 55ରେ ଆଉ ଗୋଟେ ବସ୍ ଛାଡ଼ୁଛି, ଆଉ 4ଟା ଆଉ 45, ହଁ, 4ଟା 45 ଆଉ 4ଟା 55ରେ ଗୋଟେ ବସ୍ ଅଛି। ତାପରେ 5ଟା 30, 5ଟା 30 ପରେ ପରେ ହେଉଛି 6ଟା 5, 6ଟା 50, 6ଟା 50 ପରେ 7ଟା 25, 7ଟା 25 ପରେ ପରେ 7ଟା 55, 8ଟା 15, 8ଟା 35 ଆଉ 8ଟା 55 ଲାଷ୍ଟ ବସ୍ ହେଉଛି ସାଇ ମନ୍ଦିରରେ। ତାମାନେ ଲାଷ୍ଟ ବସ୍ ନୁହଁ, 8ଟା 55 ଗୋଟେ ଛାଡ଼ିଲେ 9ଟା 20ରେ ଆଉ ଗୋଟେ 29 ନମ୍ବର ଅଛି ବି, ଆପଣ ଡିଏନ୍ ଗଲା ପର୍ଯ୍ୟନ୍ତ ଆସିପାରିବେ। ତ ଇଏ ଥିଲା ଭିଡ଼ିଓ, ଆପଣମାନେ ତ ଦେଖିଲେ। ମୁଁ ଆପଣଙ୍କୁ ରୁଟ୍ ୱାଇଜ୍ କହିଦେଲି, ଷ୍ଟପେଜ୍ ପୁରା କହିଦେଲି ଆଉ ଟାଇମିଂ କହିଦେଲି। ଏହାର ଭିତରେ ଯଦି ଆପଣଙ୍କର କୌଣସି ଷ୍ଟପେଜ୍ ପଡ଼ୁଛି, ତ ଆପଣ କାହାକୁ ନ ପଚାରିକି ଡାଇରେକ୍ଟ ବସ୍ରେ ଚଢ଼ିକି ଯାଇକି ଓହ୍ଲେଇ ପାରିବେ।